ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସେସ୍ ଦକ୍ଷିଣ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଭୁବନେଶ୍ୱରରେ ଡିପାର୍ଟମେଣ୍ଟ ଅଫ୍ ଫରେନ୍ସିକ୍ ମେଡ଼ିସିନ୍ ଆଣ୍ଡ ଟକ୍ସିକୋଲୋଜି ଗୋଟେ ଆପ୍ ବାହାର କରିଛି ସ୍ନେକ୍ ବାଇଟ୍ ଉପରେ। ଏଇ ଯେଉଁ ଆପ୍ଟା ଗୋଟେ ୱଣ୍ଡରଫୁଲ୍ ଆପ୍, ଏସେ ଆଇ ୱିଲ୍ ସେ ମୁଁ କହିବି ଏଇଟା ଆମର ଦେଶର ଜନସାଧାରଣଙ୍କ ପାଇଁ ଗୋଟେ ବିରାଟ ରାଇଟ୍ ହେଲ୍ପଫୁଲ୍ ଆପ୍। ଆପଣମାନେ ସବୁ ଆପ୍ ୟୁଜ୍ କରୁଛନ୍ତି, ବଟ୍ ଏ ଆପ୍ରେ ସାପ ବିଷୟରେ ସବୁ ଅଛି, କେଉଁ ସାପ ବିଷଧର ଅଛି, କେଉଁ ସାପ ବିଷଧର ନୁହଁ, ସେମାନଙ୍କୁ କେମିତି ଚିହ୍ନିବ ରାଇଟ୍, ଆଉ ବିଷଧର ସାପ କାମୁଡ଼ିଲେ କ'ଣ କରିବ, ବିଷଧର ସାପ ନ କାମୁଡ଼ି ମାନେ ଯେଉଁଟା ବିଷଧର ନୁହଁ ସେଇଟା କାମୁଡ଼ିଲେ କ'ଣ କରିବ, କ'ଣ ଏକ୍ଜାକ୍ଟଲି କରିବ, କେମିତି ଇଆଡ଼େ ସିଆଡ଼ୁ ଟ୍ରିଟମେଣ୍ଟ କରିବ ନାହିଁ, ଲୋକଙ୍କୁ କେମିତି ରକ୍ଷା କରିବ, ଯେଉଁମାନେ ସାପୁଆ କେଳା ସେମାନେ ସାପ ଧରୁଛନ୍ତି ତାଙ୍କୁ କେମିତି ଅକ୍ୟୁପେସନାଲ୍ ରିସ୍କ, ତାଙ୍କର କ'ଣ ସାପ ଧରୁ ଧରୁ ତାଙ୍କ କ'ଣ ଅସୁବିଧା, ସେଥିରେ ବି ଏ ଆପ୍ରେ ଅଛି। ତେଣୁକରି ଆପ୍ଟି ଗୋଟେ କମ୍ବାଇଣ୍ଡ ଆପ୍, ସାପର ସବୁ ପ୍ରକାର ବିଷୟରେ ଡିଟେଲ୍ ଦିଆହେଇଛି, ଟାଇପ୍ ଅଫ୍ ସାପଠୁ ଆରମ୍ଭ କରି ସାପ କାମୁଡ଼ାରୁ ରକ୍ଷା ପାଇଲା ପର୍ଯ୍ୟନ୍ତ, ଆଉ ସାପକୁ ବି ରକ୍ଷା କରିବେ କେମିତି ତା ସବ ଖବର ବି ଦିଆହେଇଛି। ଏଇ ପ୍ରକାର ଆପ୍ ମୋ ମତରେ ଏପର୍ଯ୍ୟନ୍ତ ନଥିଲା, ଆଉ ଏ ଆପ୍ ଖାଲି ଏ ଦେଶ ନୁହଁ, ବିଦେଶରେ ଯେଉଁ ଏରିଆରେ ସାପ କାମୁଡ଼ା ବହୁତ ବେଶୀ ସେ ଏରିଆ ବି ବହୁତ ହେଲ୍ପ କରିବ। ଆଣ୍ଡ ମୋର ଅନ୍ତର ଭିତରକୁ ସମସ୍ତ କର୍ମୀ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଆଉ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ଭୁବନେଶ୍ୱରରେ ଏ କାମକୁ ଅଭିଜ୍ଞତା ଜଣାଉଛି, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଏମିତି ପ୍ରସ୍ପେକ୍ଟିଭ୍ ବେନିଫିସିଆଲ୍ କାମ ଲୋକଙ୍କ ପାଇଁ କରିଚାଲନ୍ତୁ, ଏବଂ ତାଦ୍ୱାରା ଏତେ ଲୋକ ବେନିଫିଟ୍ ହେଉଛନ୍ତି, ଏମ୍ସ ଭୁବନେଶ୍ୱର ଧୀରେ ଧୀରେ ବଡ଼ ରାପିଡ଼ଲି ପ୍ରୋଗ୍ରେସ୍ କରୁଛି। ଆପଣମାନେ ଜାଣିଥିବେ ଏମ୍ସ ଭୁବନେଶ୍ୱର ବର୍ତ୍ତମାନ ଭାରତବର୍ଷର ରାଇଟ୍ ପ୍ରଥମ 25 ମେଡ଼ିକାଲ କଲେଜ ଭିତରେ ବେଷ୍ଟ ମେଡ଼ିକାଲ କଲେଜ ଗଣା ହେଇଛି। ଏମିତି କାମ କଲେ ଆହୁରି ଆର ପୋଜିସନ ଆହୁରି ଉନ୍ନତ ହେବ। ଆଇ ଏମ୍ ଭେରି ହ୍ୟାପି ଦ୍ୟାଟ୍ ଦି ଡିପାର୍ଟମେଣ୍ଟ ଅଫ୍ ଫୋରେନ୍ସିକ୍ ମେଡ଼ିସିନ୍ ଆଣ୍ଡ ଟକ୍ସିକୋଲୋଜି ଅଫ୍ ଏମ୍ସ ଭୁବନେଶ୍ୱର ହାଜ୍ କମ୍ ଆଉଟ୍ ୱିଥ୍ ଦିସ୍ ଆପ୍ ଫର୍ ସ୍ନେକ୍ ହେଲ୍ପଲାଇନ୍। ବିକଜ୍ ଆଜ୍ ୱି ନୋ ଦେର୍ ଆର୍ ମେନି ପିପଲ୍ ହୁ ଗେଟ୍ ବିଟନ୍ ବାଇ ସ୍ନେକ୍ସ, ସମ୍ ଅଫ୍ ଦେମ୍ ପଏଜନସ୍, ସମ୍ ଅଫ୍ ଦେମ୍ ନଟ୍, ବଟ୍ ଦ ସଫରିଙ୍ଗ୍ ଇଜ୍ ଦେର୍ ଆଣ୍ଡ ଦି ଆଙ୍ଗଜାଇଟି ଦ୍ୟାଟ୍ ଏଭ୍ରିୱାନ୍ ଫିଲ୍ସ ୱେନ୍ ଦେ ଆର୍ ବିଟନ୍ ବାଇ ଅ ସ୍ନେକ୍ ନଟ୍ ନୋଇଙ୍ଗ ୱେଦର ଇଟ୍ ଇଜ୍ ପଏଜନସ୍ ଅର୍ ନଟ୍, ଆଣ୍ଡ ସମଟାଇମ୍ସ ୟୁ ନୋ ବିକଜ୍ ଅଫ୍ ଦ ମିଥ୍ସ ସରାଉଣ୍ଡିଙ୍ଗ ଇଟ୍ ଦେ ଆର୍ ନଟ୍ ବିଙ୍ଗ୍ ଟ୍ରିଟେଡ୍ ପ୍ରପର୍ଲି ଇନ୍ ଦ ପେରିଫ୍ରି ଇନ୍ ଦେ ଆର୍ ଭିଲେଜେସ୍, ଆଣ୍ଡ ଦେନ୍ ୱେନ୍ ଦେ କମ୍ ହିୟର୍ ଇଟ୍ ଇଜ୍ ସମଟାଇମ୍ସ ଟୁ ଲେଟ୍ ଅଲ୍ସୋ। So I am very happy that this is an app which will bridge that kind of information gap which is there in Odisha today, and because it is there in the vernacular also, so people will be able to read. If they cannot read English, they can still read the Odia version, and so I am very happy that this app has been launched today, and I am sure it will help many people across the state. When people get bitten by a poisonous snake, there the medicine which is given, the injection which is given is a very old one which has been there, and this has not been improved for many decades, I would say. So that is because you know, many companies, they only market or they want to innovate on drugs which they can make a lot of profit. So these people who are getting bitten by snakes are generally in this lower income countries, and there is not much urge for them to make better molecules. So that is my thing, that you know, we should also continue doing research on the kind of treatment which is available for snake bite. Dekho I am a snake rescuer mane lokmane sapo kamada purbaru chamanu sahaja kari paribe unakar ka ghare sapote pasigala ଲୋକମାନେ କ'ଣ କରିବେ, ତାକୁ ଦ୍ୱାରା ନିଜେ କେମିତି କ'ଣ କରିବେ, ବାହାର କରିବାକୁ ଚେଷ୍ଟା କରିବେ, ନହେଲେ ବାଡ଼େଇକି ମାରିବେ। ତ ଆମ ମାଧ୍ୟମରେ ଯେଉଁ ରେସ୍କ୍ୟୁଟି ଯେ ପହଞ୍ଚିବ, ସେ କ'ଣ କରିବ ନା ସାପଟିକୁ ଉଦ୍ଧାର କରିଦେବ, ସାପଟି ବଞ୍ଚିଲା, ଲୋକଟି ମଧ୍ୟ କାମୁଡ଼ାରୁ ବଞ୍ଚିଲା। ତେଣୁ ସେ ଯେଉଁ କାମୁଡ଼ା ଯେଉଁ ଦୁର୍ଘଟଣାଟା, ସେଟା ରେସ୍କ୍ୟୁଟି ଏଡ଼େଇ ଦେଇପାରୁଛି। ତାପରେ ଆମେ ଏଇଟା ଆପ୍ ମାଧ୍ୟମରେ କାହିଁ ନମ୍ବର ଓ ଫଟୋ ଦେଲୁ, ଧୀରେ ଧୀରେ ଅନ୍ୟମାନଙ୍କୁ ମଧ୍ୟ ଦେଇଦେବୁ, କାରଣ ଆମେ ଦେଖିଲୁଣି ମାନେ ରାଜ୍ୟର ବହୁ ଜାଗାରେ ସାପ ମାନେ କିଛି ନିୟମ କରି ୱାଇଲ୍ଡ ଲାଇଫ୍ ଆକ୍ଟ ନ ମାନିକି ସ୍ୱୀକୃତି ନଥାଇକି ସାପ ଦେଉଛନ୍ତି ଏବଂ ସ୍ନେକ୍ ଲାଇଫ୍ ନାଁରେ ମଧ୍ୟ ପରିଚିତ ହେଉଛନ୍ତି। ତେଣୁକରି ଆପ୍ ମାଧ୍ୟମରେ ଯେଉଁ ଲୋକଟି ଯିବ ଆପଣଙ୍କ ଘରକୁ ଯିବ ସାପଟି ଧରିବା ପାଇଁ, ତା ପୂର୍ବରୁ ଏମାନେ ଜାଣିଥିବେ ସେ ଲୋକଟି ହଁ ଏଇ ଲୋକଟି ଆମ ଘରକୁ ସାପ ଧରିବାକୁ ଆସୁଛି।
ରେସ୍କ୍ୟୁ କରିବ ଏବଂ ଗୋଟେ ଅଥେଣ୍ଟିକ୍ ରେସ୍କ୍ୟୁ ଜେନୁଇନ୍ଲି ଟ୍ରେଣ୍ଡ ହୋଇଥିବ ଆଉ ଠକେଇ କମିଯିବ। ମାନେ ମିଛରେ ଯେଉଁମାନେ ସ୍ନେକ୍ ହେଲ୍ପ ନାଁର ପ୍ରଚାର କରିକି ମାନେ ଲୋକପ୍ରିୟତାର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ସେମାନେ ଦୂର ହୋଇଯିବେ। ଆଉ ବଡ଼ କଥା ହେଲା ଯେଉଁ ଆପ୍ଟିକି ଏମ୍ସ ମାଧ୍ୟମରେ ଆମେ କରିବାର ଉଦ୍ଦେଶ୍ୟ ଅଛି ଆମକୁ ଯେଉଁ କଥା ସେଠି ମଧ୍ୟ କହୁଥିଲି ମୁଁ ଭାବ ଭଳି ହୋଇଥିଲି ଟିକିଏ ଆମେ ସାପ ଧରିବା ଲୋକମାନେ କେଳା କହୁଥିଲେ ଆମକୁ ସାପ ଧରିବାରୁ ସେ ରେସ୍କ୍ୟୁରୁ ସେମାନେ ଆମକୁ ତରା ଶିଖି ଧୀରେ ଧୀରେ ରିସର୍ଚ୍ଚ ପ୍ଲାଟଫର୍ମ ଦେଲେ। ମୁଁ ନିଜକୁ ଯେ ଆମର ଚାରିଟା ମୋର ଇଣ୍ଟରନ୍ୟାସନାଲ୍ ପବ୍ଲିକେସନ୍ ଅଛି ସ୍ନେକ୍ ବାଇଟ୍ କେସ୍କୁ ନେଇକି ମାନେ ପୃଥିବୀର ବଡ଼ ବଡ଼ ଜର୍ନାଲ୍ମାନଙ୍କରେ ତ ତେଣୁକରି ଏମ୍ସ ମୁଁ ସେ ସୁଯୋଗ ଦେଇଛି ଏବଂ ଯେଉଁ ଡକ୍ଟର ତାଙ୍କର ଆଚାର୍ଯ୍ୟ ଥିଲେ ସେ ଭାରତର କ'ଣ ଏସିଆର ସବୁଠାରୁ ଭଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ସେ ପଦ୍ମଶ୍ରୀ ପାଇଛନ୍ତି ଓଡ଼ିଶାର ଜଣେ ବରପୁତ୍ର ତେଣୁ ଆମେ ଚାହିଁଲୁ ସେମାନେ ଯଦି ଆମକୁ ଏତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଏବଂ ରେସ୍କ୍ୟୁରମାନଙ୍କ ପାଇଁ ସେମାନେ ଏମ୍ସ ମଧ୍ୟ ବହୁତ କାମ କରିଛି ଯେଉଁଟାକି ଆମର ଭାରତରେ ଆଉ କେଉଁ ଡାକ୍ତରଖାନା କରିନଥିଲେ ଦ୍ୱିତୀୟ ଆମେ 2017 ଆମେ ଜଡ଼ିତ ହୋଇକି ମୁଁ ଅଛୁ। ମୁଁ ତାଙ୍କର ଯେଉଁ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ତାଙ୍କୁ ମୁଁ ମଧ୍ୟ ପାଠ ପଢ଼ିବାକୁ ଆସିଛି ଏବଂ ଆମକୁ ସେମାନେ ବହୁତ ଜିନିଷ ଦେଇଛନ୍ତି ପ୍ରତିଦାନରେ ଆମ ରେସ୍କ୍ୟୁରମାନଙ୍କୁ ଦେଇଛନ୍ତି ତେଣୁକରି ଆମେ ଭାବୁଛୁ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମଧ୍ୟ କେମିତି ଭଲ ଭାବରେ ଲୋକମାନଙ୍କର ଉପକାର ହୋଇପାରିବ ସାପ କାମୁଡ଼ାକୁ ନେଇକି। ସାପ ଧରିବା ବହୁତ ଲୋକ ଧରୁଛନ୍ତି ଆମେ ସେତିକିରେ ସୀମିତ ନୁହଁ, ସାପ କାମୁଡ଼ାଟା ସେଇଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। କେମିତି ରେସ୍କ୍ୟୁରମାନଙ୍କୁ ଏଇ ଯେଉଁ ସାପ କାମୁଡ଼ା ସଂଖ୍ୟାର କମେଇବ ଏବଂ ସାପ କାମୁଡ଼ା ଯଦି ବାହାରକୁ ହୋଇଗଲା ଆପଣ ଯେଉଁ କଥା କହିଲେ କେମିତି ଉପକାର କରିବେ, ଆମେ ବର୍ତ୍ତମାନ ଖୋଜୁଛୁ ଆମ ରେସ୍କ୍ୟୁରମାନଙ୍କ ମାଧ୍ୟମରେ କେଉଁ ଲୋକର ହାତ ଗୋଡ଼ ଡଙ୍କା ଯେଉଁଟାକି ମାନେ କେମ୍ପା ହୋଇଯାଇଛି ବିକଳାଙ୍ଗ ହୋଇଯାଇଛି ସାପ କାମୁଡ଼ାରେ ଚିକିତ୍ସା ନ ପାଇକି ଆମେ ସେମିତି ଲୋକଙ୍କୁ ଖୋଜୁଛୁ। ଅଲରେଡ଼ି ପାଖାପାଖି 30 ଜଣ ଲୋକଙ୍କୁ ଆମେ ଚିହ୍ନଟ କରିସାରିଲୁଣି କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ କରୋନା କଟକଣା ପାଇଁ ଗୋଟେ ଏକାଠି ମସିକି ମିଟିଂଟେ ହୋଇପାରୁନାହିଁ ହ୍ୱାଟ୍ସଆପ୍ ପାଇଁ, ତ ତା ଦ୍ୱାରା କ'ଣ ଫାଇଦା ହେବ ସେଇ ଲୋକମାନେ ଆସିବେ ଏମ୍ସକୁ ଆସିଲେ ତ ଗଭର୍ଣ୍ଣମେଣ୍ଟର ମାଗଣା ଚିକିତ୍ସା ସେମାନେ ଚିକିତ୍ସା ସୁବିଧା ପାଇବେ। ହଁ ଆମ ରେସ୍କ୍ୟୁରମାନଙ୍କ କ'ଣ ହେବ କାମ ସେ ଖୋଜିକି ଏମିତି ଲୋକଙ୍କୁ ଆଣିବେ ତାଙ୍କୁ ରାଜି କରିବେ କନଭିନ୍ସ କରିବେ ଯେ ସାପ କାମୁଡ଼ା ଚିକିତ୍ସା ଯେଉଁଟା ଆମର ଦରକାର ନ କରିକି ବିକଳାଙ୍ଗ ହୋଇଛି ସେ କ'ଣ ସହଜରେ ରାଜି ହୋଇଯିବ କି, କିନ୍ତୁ ଆମେ ସେଇ କଥା କହୁଛୁ ଡାକ୍ତରମାନଙ୍କ ସାଙ୍ଗରେ ପରାମର୍ଶ କରିକି ଆମ ରେସ୍କ୍ୟୁର ଭାଇମାନେ ଯିବେ ସେମାନେ ବୁଝେଇବେ ଯେ ଆଜ୍ଞା ଆସନ୍ତୁ ଆପଣ ଚିକିତ୍ସା ତ ଯଦି ମାଗଣା ସୁବିଧା ପାଉଛନ୍ତି କାହିଁ ନ କରିବେ, ଆପଣଙ୍କର ଗୋଟେ କ'ଣ ଅକାମି ହୋଇଛନ୍ତି ଅଙ୍ଗ କ'ଣ ମାନେ ବେଢ଼ଙ୍ଗ ହୋଇଯାଇଛି ତ ଚିକିତ୍ସା ଦ୍ୱାରା ତ ସେଇଟା ପୁଣି ତ୍ରୁଟି ତାକୁ ସୁଧାରି ହୋଇଯିବ ତ ସେଇଟା ଆମର ପରବର୍ତ୍ତୀ ମାନେ ଚ୍ୟାଲେଞ୍ଜ ଆମର ରହିଲା। ଆପ୍ଟା ଆମର କହିଲି ନା ଆମେ ଗୋଟେ ହେଉଛି ସାପଟା କେମିତି ସହଜରେ ଶୀଘ୍ର ଚିହ୍ନି ହେବ, ବଇଟା ତ ସାଙ୍ଗରେ ରଖିପାରିବନି, ସବୁ ଜିନିଷ ଚାଲିଛି। ଆମେ ଦେଖିଲୁ ଓଡ଼ିଆ ନାଁ ଥାଇକି ବା ଓଡ଼ିଆ ଥାଇକି ଡାକ୍ତରମାନେ ଜାଣିବା ବା ଇଂଲିଶ ଥିବ ସବୁ ଜିନିଷ ଥିବ ସେମିତି ଆପ୍ ଗୋଟେ ଆମେ ପାଇଲୁ ନାହିଁ, ତ ତେଣୁ ସେଇଟା ଗୋଟେ ଏକ ଥିଲା ସାପର ନାଁ ସାପ କେମିତି ଚିହ୍ନିବ ଫଟୋ ସହିତ ସିଏ ଗୋଟେ ସୁବିଧା ହେବ ଡାକ୍ତରୀ ଛାତ୍ରମାନଙ୍କ ପାଇଁ ଆଉ ଲୋକମାନଙ୍କ ପାଇଁ ଗୋଟେ ଫାଇଦା ସେମାନେ ପାଇବେ ଯେ ସେମାନେ ସାପଟାକୁ ଚିହ୍ନିପାରିବେ ସେଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ହେଲା ରେସ୍କ୍ୟୁର, ତେଣୁ ଆପ୍ରେ ଅଳ୍ପ ଜିନିଷ ଦିଆଯାଇଛି, ରେସ୍କ୍ୟୁର ହେଲେ ଲୋକଟି ଚିହ୍ନିବ କେଉଁ ଲୋକଟି ସାପ ଧରିପାରିଛି ସ୍ନେକ୍ ହେଲ୍ପଲାଇନ୍ ପ୍ରକୃତ କିଏ। ସପୋଜ୍ ଆମେ ବହୁତ ସମୟରେ ଦେଖୁ ଯିଏ ବି ସାପ ଧରିଲା ଆମର ସାମ୍ବାଦିକ ଭାଇମାନେ ଲେଖିଥିଲେ ସ୍ନେକ୍ ହେଲ୍ପଲାଇନ୍, ବର୍ତ୍ତମାନ ସାମ୍ବାଦିକମାନେ ସେଇଟା ଲେଖିବାକୁ ଦେଖେ ପ୍ରକୃତରେ ତୁମ ସ୍ନେକ୍ ହେଲ୍ପଲାଇନ୍ ତ ତୁମ ଫଟୋ ସ୍ନେକ୍ ହେଲ୍ପଲାଇନ୍ ଆପ୍ରେ ଅଛି ତ ତୁମେ ପ୍ରଶିକ୍ଷିତ ସ୍ନେକ୍ ହେଲ୍ପଲାଇନ୍ ର ଆମକୁ ସୁବିଧା ହେବ ସାମ୍ବାଦିକ ଭାଇମାନଙ୍କ ସହ ଆମର ଏଠି କଲାବର୍ଷଣ ପଡ଼ିଲା ସାମ୍ବାଦିକମାନେ ମଧ୍ୟ କ୍ଲାରିଫାଇ ହୋଇଗଲେ, ତେଣୁ ସେଥିପାଇଁ କି ଲୋକ ବି ସୁବିଧା ପାଇବେ ଡାକ୍ତରମାନେ ସୁବିଧା ପାଇବେ ତାଦ୍ୱାରା ଆମେ ମଧ୍ୟ ଆମ ମଧ୍ୟ ପପୁଲାରିଟି ବଢ଼ିବ।